ହୋଇଛି ଆଗ ସତର ପୃଷ୍ଠାରେ ଜାଣ ସେ କାର୍ତ୍ତିକ କହିନ ଲେଖ ଇ ଅଜ୍ଞାନ ଆଗ ସେ କାର୍ତ୍ତିକ କହିନ ଲେଖ ଇ ଅଜ୍ଞାନ ସଜନୀରେ ହରିବଂଶରେ ପ୍ରମାଣ ହରିବଂଶରେ ପ୍ରମାଣରେ ସଜନୀ ହରିବଂଶରେ ପ୍ରମାଣ ଅବିଶ୍ୱାସ କରୁଛ ବାବୁ ମାଇ ଘର କେ ଗୋଟେ ଛାଡ଼ମା ମାଇ ଗୋ ମୋର ଗଲା ରୋହାର କଥା ପୁଛିବି ଦେବ ଉତ୍ତର ରାଧା ମାଇ ଗୋଲାର ହାର କଥାଏ ପୁଛିବି କଥାଏ ପୁଛିବି କଥାଏ ପୁଛିବି କଥାଏ ପୁଛିବି ଦେବ ଉତ୍ତରରେ ରାଧା ମାଇ ଗୋଲାର ହାର ରାଧା ସତେ ମଧ୍ୟରୁ ଗୋ କେମୁ ରାଧା ଅଟେ ତୁ ବୋଲୁ ପ୍ରିୟ ରାଧା ତିନି ମଧ୍ୟରୁ ଗୋ କେମୁ ରାଧା ଅଟେ ତୁ ବୋଲୁ ବୁଝାଇ କହିଲେ ବୁଝାଇ କହିଲେ ଗୋ ବୁଝାଇ କହିଲେ ମନରୁ ସନ୍ଦେହ ହୋଇବ ଦୂରରେ ରାଧା ମାଇ ଗୋଲାର ହାର ପୁରାଣରେ ପ୍ରମାଣରେ କହିଦେବୁ ମୋର ଗଣ୍ଠି ଧନ କେଉଁ ପୁରାଣରେ ପ୍ରମାଣରେ କହିଦେବୁ ମୋର ଗଣ୍ଠି ଧନ ବୁଝାଇ କହିଲେ ବୁଝାଇ କହିଲେ ରେ ବୁଝାଇ କହିଲେ ମନରୁ ସନ୍ଦେହ ହୋଇବ ଦୂରରେ ରାଧାରେ ମୋ ଗୋଲାର ହାର କଥାଏ ପୁଛିବି ଦେବ ଉତ୍ତର ଗୋ ରାଧା ମାଇ ଗୋଲାର ହାର ଘରକେ କହରେ ବାବୁ ଇ କଥାଟା ଯଦି କହିଲେ ଆମେ ବିଶ୍ୱାସ କରମୁ ମୋର ମାଇଁ ବୋଲି କରି।